ଅନୁପ୍ରବେଶକାରୀଙ୍କୁ ବିଦା କରିବା ଦାବିରେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରହୁଥିବା ବାଂଲାଦେଶୀ ଓ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ଚିହ୍ନଟ କରି ସ୍ଥାନୀୟ ଅଞ୍ଚଳ, ଜିଲ୍ଲା ତଥା ରାଜ୍ୟରୁ ବିତାଡ଼ିତ କରିବା ନେଇ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ମଙ୍ଗଳବାର ଦିବା 1 ଘଟିକା ସମୟରେ ବରିଷ୍ଠ ସଂଗଠକ ଅରବିନ୍ଦ ଦାସଙ୍କ ନେତୃତ୍ୱରେ ହଜାର ହଜାର ଯୁବ ସଂଗଠକ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅନୁପ୍ରବେଶକାରୀ ସମ୍ପ୍ରଦାୟର ଲୋକଙ୍କ ସଂଖ୍ୟା ଓ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ୁଥିବା ଦେଖିବାକୁ ମିଳିଛି। ସେମାନେ ବେପାର କରିବା ନାଁରେ ଅଞ୍ଚଳକୁ ଆସି ବିଭିନ୍ନ ସରକାରୀ ଜମି ଦଖଲ କରି ରହିବା ପରେ ଅନେକ ନାଟକୀୟ କାଣ୍ଡ ଘଟାଉଥିବା ଦେଖିବାକୁ ମିଳିଛି। ଦିନରେ ବେପାରୀ, ରାତିରେ ଚୋରି ପନ୍ଥା ଆପଣେଇ ନେଇଛନ୍ତି ଫେରିବାଲା। ଦେଶର ଅଖଣ୍ଡତା ଓ ଶାନ୍ତି ବଜାୟ ରଖିବା ପାଇଁ ସେମାନଙ୍କୁ ଚିହ୍ନଟ କରି ଜିଲ୍ଲାରୁ ତୁରନ୍ତ ବିତାଡ଼ିତ କରିବା ଆବଶ୍ୟକତା ରହିଛି। ବାଂଲାଦେଶ ହିନ୍ଦୁମାନଙ୍କ ଉପରେ ଘଟିଥିବା ଅମାନୁଷିକ ଅତ୍ୟାଚାର ପ୍ରତିଫଳନ ଆମ ରାଜ୍ୟରେ ଅନୁଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହିସବୁ ଘଟଣାକୁ ନଜର ରଖି ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ରହୁଥିବା ଏହି ସମ୍ପ୍ରଦାୟର ଜନସାଧାରଣଙ୍କୁ ଯଥାଶୀଘ୍ର ଚିହ୍ନଟ କରି ବିତାଡ଼ିତ କରିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏନେଇ ମଙ୍ଗଳବାର ଦିନ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ବରିଷ୍ଠ ସଂଗଠକ ଅରବିନ୍ଦ ଦାସଙ୍କ ନେତୃତ୍ୱରେ ଶତାଧିକ ଯୁବ ସଂଗଠକମାନେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରୁ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।